ସକାଳୁ ସକାଳୁ ମୁଁ ଯାଉଛି ଏବେ ଏଇନା ମାଛ ଆଣିବା ପାଇଁ। ଏଇଟା କାଲି ସନ୍ଧ୍ୟାବେଳେ ମୁଁ ବସେଇଥିଲି। ଖଇଁଚା କେତେ ପଡ଼ିଛନ୍ତି କ'ଣ ପଡ଼ିଛନ୍ତି ଦେଖିବା ମାଛ କେତେ ପଡ଼ିଛନ୍ତି। ଇଏ ହେଉଛି ଆମେ ଯେଉଁ ବିଲ ଗୁଡ଼ିକ ଚାଷ କରୁଛୁ ସେଇ ବାଟ ଦେଇକି ଯାଉଛି। ଗୋଟେ ଜାଗାରେ ବସେଇଛି ଜାଲ, କେତେ ମାଛ ପଡ଼ିଲେନି ଦେଖିବା। ଆଉ ଦାନା ବାତ୍ୟାର ଦେଖୁଛନ୍ତି କେତେ ଧାନ ନଷ୍ଟ ହୋଇଯାଇଛି। ଆଉ ଯାହା ବି ଯେମିତି ହେବା କଥା ହେଇଛି, ଅଧା ଫୁଟି ଆସୁଥିଲା ଧାନ, ତାକୁ କ'ଣ ହେଇଛି ଜାଣିଛ ନା, ଏଇ ହେଉଛି ଅଗାଳି ହେଇଯାଇଛି ଧାନ ଗୁଡ଼ିକ। ଯେତିକି ହେବା କଥା ହେଇଛି ବି ଧାନ ଖରାପ ହେଇନି, ଯେତିକି ହେବା କଥା ହେଇଛି। ଆଉ ଜାଲରେ ଦେଖିବା କେତେ ମାଛ ପଡ଼ୁଛନ୍ତି ଦେଖିବା। ଏବେ ଜାଲ ଆମେ ଉଠେଇକି ଦେଖିମୁ। ଜାଲ ଉଠାଗଲା, ଦେଖନ୍ତୁ କେମିତି ତାକୁ ବ୍ୟାଗ୍ ଗୋଟେ ଲିଆହେଇଛି କେତେ ମାଛ ପଡ଼ିଛନ୍ତି ବୋଲି। କେଉଁଦିନ କେମିତି ପଡ଼ନ୍ତି, ଆଜି ତ ବେଶୀ ପଡ଼ିନାହାନ୍ତି, ତଥାପି ମୁଁ ଦେଖାଉଛି ଯେତିକି ପଡ଼ିଛନ୍ତି, କ'ଣ କ'ଣ ସବୁ ପଡ଼ିଛନ୍ତି ମୁଁ ଦେଖିକି କହୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିପାରିବେ। ଏଇଟା ଟୁଡ଼ି ମାଛଟା ବାହାରି ଆସୁଛି, ଏଇଟା ଭାଇ ଧରୁଛନ୍ତି, ସିଏ ପୁଣି ଚିଟକି ଯାଉଛି। ଏଇ ମାଗୁର 4ଟି ପଡ଼ିଛନ୍ତି, ଆଉ ଗଡ଼ିଶ ଛୁଆ 4-5ଟା ଖଣ୍ଡେ ପଡ଼ିଛନ୍ତି, ଆଉ ଦଣ୍ଡକାରେ ଜନ୍ତୁ ଗୁଡ଼ିକ ପଡ଼ିଛନ୍ତି। ଆଉ ଜଣାପଡ଼ୁନି, କାଦ ଟିକେ ଅଛି, ଏଇଭଳି ପଡ଼ିଛନ୍ତି ଆଜି। ଆଉ ଦିନେ ଦିନେ ଭଲ ପଡ଼ନ୍ତି, ଆଜି କମ୍ ପଡ଼ିଛନ୍ତି। ଦେଖୁଛନ୍ତି ତ, ଏହାକୁ ଆମେ ଆଣିଲା ପରେ ମାଗୁର ଏତେ କମ୍ ତ ଖାଇ ହେବନି ନା, ତେଣୁକରି ଏହାକୁ ଆମେ ରଖିଦେଉଛୁ ଗୋଟେ ହାଣ୍ଡି ସାହାଯ୍ୟରେ। ଯେଉଁଦିନ ଅଧିକ ହେବ ତାକୁ ଆମେ ରୋଷେଇ କରିକି ଖାଇବେ। ଆଉ ମୁଁ ତ ଖାଏନି,